ସମସ୍ତ ବନ୍ଧୁମାନଙ୍କୁ ପବିତ୍ର ଶିବରାତ୍ରିର ଶୁଭେଚ୍ଛା, ଶୁଭକାମନା ସହିତ ଆଜିର ଏଇ ସୁନ୍ଦର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ତ ମୁଁ ପୂର୍ବଦିନ ସନ୍ଧ୍ୟାରେ ମାର୍କେଟରୁ ଏହିସବୁ ପୂଜା ସାମଗ୍ରୀ ଆଣି ପରଦିନ ପାଖ ମନ୍ଦିରକୁ ଯାଇ ପୂଜା ସାରି ଆସି ପୁଣି ଦିନ ପ୍ରାୟ 3ଟା ପିଏମ୍ ବେଳକୁ ଆମର ପାଖ ପ୍ରସିଦ୍ଧ ଲଙ୍ଗଳେଶ୍ୱର ମହାଦେବ ମନ୍ଦିରକୁ ଦୀପ ଜାଳିବା ପାଇଁ ମୁଁ ଆଉ ମୋର ବଡ଼ ଝିଆରୀ ବାହାରି ଯାଇଥିଲୁ। ସିଏ ବି ପୁଣି ସାଇକେଲରେ। ହା ହା ହା, କି ଦୁଃଖର ବିଷୟ। ସେ ଯାହା ବି ହଉ, ସେଠି ପହଞ୍ଚି ଦେଖିଲୁ ଆଉ ଜାଗା ବାକି ନଥିଲା ବସିବା ପାଇଁ। ବାସ୍, କଷ୍ଟେ ମଷ୍ଟେ ଏଇ ଜାଗାରେ ଆମେ ବସି ଗୋଟେ ଲୋକର କିଛି ଜାଗା ଜବରଦଖଲ କରି ସପ ମଲେଇ ବସି ପଡ଼ିଲୁ। ବାକି ସବୁ ତ ଆପଣମାନେ ଦେଖିପାରୁଥିବେ ଯେ କେତେ ଭିଡ଼, କେତେ ଲୋକ ଆସିଛନ୍ତି। ବାପରେ ବାପ, ଆଉ ଘରେ କେହି ନାହାନ୍ତି। ସବୁ ଘର ଦ୍ୱାର କବାଟ ଲଗେଇକି ଚାଲି ଆସିଛନ୍ତି ଏଠି ସମସ୍ତେ। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଚାଲିବା ପାଇଁ ମଧ୍ୟ ରାସ୍ତା ନାହିଁ। ଯେଉଁ ମହିଷୀ ମହିଳା ଜଣକ ଦୀପ ଲଗାଉଛନ୍ତି, ଇଏ ହେଉଛନ୍ତି ମୋ ବଡ଼ ଭାଉଜ। ବଟ୍ ସିଏ ମୋତେ ଧମକେଇଲେ କି ଯେମିତି ମୋବାଇଲରେ ତାଙ୍କ ମୁହଁଟା ନ ଆସେ କ୍ଲିଅର୍। ତେଣୁ ମୁଁ କ୍ଲିଅରଲି ତାଙ୍କ ମୁହଁଟା ମୋବାଇଲ ସାମ୍ନାକୁ ଆଣିଲି ନାହିଁ। ବାକି ଦେଖନ୍ତୁ, ସାମ୍ନାରେ ଲୋକମାନେ ସବୁ ପୁରା ରାସ୍ତା ମଝିରେ ବି ଦୀପ ଲଗେଇକି ବସି ଯାଇଛନ୍ତି ଜାଳିବା ପାଇଁ। ଯେଉଁ ଲୋକମାନେ ଯାଉଛନ୍ତି ରାସ୍ତା କ୍ରସ୍ କରିକି, ସେମାନଙ୍କୁ ବହୁତ କଷ୍ଟ ହେଉଛି କ୍ରସ୍ କରିକି ଯିବା ପାଇଁ। ଝଗଡ଼ା ମଧ୍ୟ ଲାଗି ଯାଉଛନ୍ତି। कितनी तेजस्वी लोग रहते हैं हमारे यहाँ, कोई किसी से कम नहीं। हमारे यहाँ एक दूसरे से झगड़ा करने में कोई कसर नहीं छੱडता है। ଏବେ ଦେଖନ୍ତୁ ଗୋଟେ ଛୁଆର ଭୂତୁଣୀ ବେଶକୁ, ଯାହାର ନାଁ ହେଉଛି ବିସ୍ମିତା ଦେ, I mean ମୁଁ। ଏବେ ଗୋଟେ ସୁନ୍ଦର ଦୃଶ୍ୟଟେ ଦେଖନ୍ତୁ। ଏଠି ଗୋଟେ ନୁହେଁ, ଦୁଇଟା ନୁହେଁ, 108ଟି ଦୀପ ଏକା ସାଙ୍ଗରେ ଜଣେ ଜାଳିଛନ୍ତି। କିଛି ମାନସିକ ପୂରଣ ହେଇଯାଇଥିଲା ସେଥିପାଇଁ। ଏବେ ଦେଖନ୍ତୁ, ଶିବଙ୍କ ମନ୍ଦିରକୁ ଲାଗିକି ଏଇଟା ହେଉଛି ହନୁମାନଙ୍କର ମନ୍ଦିର। କେତେ ସୁନ୍ଦର ଦେଖାଯାଉଛନ୍ତି। ବଟ୍ ଯେହେତୁ ତାଙ୍କର ଗେଟ୍ଟା କ୍ଲୋଜ୍ ଅଛି, ତ କ୍ଲିଅର୍ ଦେଖାଯାଉନାହାନ୍ତି। ଆଉ ଇଏ ହେଉଛନ୍ତି ଆମ ଲଙ୍ଗଳେଶ୍ୱର ପାତାଳଫୁଟା ମହାଦେବଙ୍କର ମନ୍ଦିର, ଯେଉଁଠିକି ଆମେ ଯାଉଛୁ ତାଙ୍କର ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ। ସକାଳୁ ଆମେ ଅଲଗା ଜାଗାରେ ପୂଜା ଦେଇକି ଆସିଥିଲୁ, ତ ଏଠି ଆସିକି ଦର୍ଶନ କରିନାହୁଁ। ତ ଟିକିଏ ଭିଡ଼ କମିଲା ପରେ ଆମେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛୁ, ତାଙ୍କୁ ଦର୍ଶନ କରିତେ ଯିବା। ବଟ୍ ଭିତରକୁ ଯେହେତୁ କ୍ୟାମେରା ଏଲାଉ ନାହିଁ, ତ ସେ ତ ଭୋର 3ଟା ପରେ ପରେ ଯେତେବେଳେ ମନ୍ଦିରରେ ମନ୍ଦିର ଧୋଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା, ସେତେବେଳେ ମନ୍ଦିରରେ ଯେଉଁମାନେ ବସିଥିଲେ ବାର୍ତ୍ତୀମାନେ ଦୀପ ଜାଳିବା ପାଇଁ, ସେମାନଙ୍କୁ ଉଠି ଦିଆଯାଏ ମନ୍ଦିରରୁ। ତେଣୁ ଆମେ କ'ଣ କରୁ, ସମସ୍ତେ ଯିଏ ଯାହାର ଦୀପକୁ ନେଇକି ପାର୍ବତୀ ମନ୍ଦିରଙ୍କ ପାଖରେ ଦୀପଟାକୁ ରଖିଦେଉ। ଆଉ କିଛି ଲୋକ ଯାଆନ୍ତି ଯେଉଁ ମହାଦେବଙ୍କ ମନ୍ଦିର ପାଖରେ ଦୀପ ରଖିଦେଇ ଆସନ୍ତି। ତାପରେ ମନ୍ଦିରରେ ଯେଉଁ ନିୟମ ନୀତି ରହିଛି, ମାଆଙ୍କର ଶାଢ଼ୀ ଚେଞ୍ଜ କରିବା, ନୂଆ ଶାଢ଼ୀ ପିନ୍ଧେଇବା, ତାଙ୍କର ଯେଉଁ ବିଧି ସବୁ ରହିଛି, ଯେଉଁଟାକି ତାଙ୍କର ସେବକ, ତାଙ୍କର ନନା ସେଇଟା କରନ୍ତି, ଯେଉଁଟାକୁ ଅନ୍ୟମାନଙ୍କୁ ଦେଖାଯାଏ ନାହିଁ। ତ ଘଣ୍ଟି ବାଜା ବଜେଇକି ଏଇସବୁ ନିୟମ କରାଯାଇଥାଏ। ଦେଖନ୍ତୁ, ଏଇଭଳିଆ କିଛି ରହିଛି। ତ ଇଏ ତ ଥିଲା ଆମ ଲଙ୍ଗଳେଶ୍ୱର ମହାଦେବଙ୍କ ମନ୍ଦିରର ଦିବ୍ୟ ବିରଳ ଦୃଶ୍ୟ, ଯେଉଁଟାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଆପଣମାନେ କେଉଁଠି ଦୀପ ଜାଳିଲେ, ଆପଣମାନେ କେଉଁ ମନ୍ଦିରରେ ଦୀପ ଜାଳିଲେ, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟରେ ହର ହର ମହାଦେବ ନିହାତି ଲେଖିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।